ଦର୍ଶକ ବନ୍ଧୁ ଆଜି ତୋରି ପାଇଁ ତୋ ପାଇଁରେ ଦେଖିବେ ଏକ ଜବରଦସ୍ତ ସିନ୍। ପୁରୋହିତ କହିବେ ଏବେ ସିନ୍ଦୁର ଓ ମଙ୍ଗଳସୂତ୍ର ବିଧି ପୂରଣ କରନ୍ତୁ। ତାପରେ ରାମ କନ୍ୟାକୁ ସିନ୍ଦୁର ପିନ୍ଧାଇ ଦେବେ। ଜେଜେମା ଖୁସି ହୋଇ କହିବେ ଆଜି ମୋ ସ୍ୱପ୍ନ ପୂରଣ ହେଲା। ଆଜି ରାମ ଓ ସିଆର ବାହାଘର ହେଲା। କିନ୍ତୁ ପଛପଟରୁ ଅନ୍ୟ କିଛି ଶୁଭିବ। ଚିକିଙ୍କ ସ୍ୱର ଶୁଭିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଚିକି କେଉଁଠି ଅଛନ୍ତି? ଦେଖିଲା ବେଳକୁ କନ୍ୟା ବେଶରେ ଚିକି ବସିଥିବେ ଓ ଚିକି କହିବେ ସ୍ୱପ୍ନ ତ ପୂରଣ ହେଲା, କିନ୍ତୁ ସିଆ ସାଙ୍ଗରେ ରାମଙ୍କର ବାହାଘର ବୋଲି। ବାହାଘର ଚିକିଙ୍କ ସହିତ ହୋଇଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ। କାହାଣୀରେ ଏମିତି ମୋଡ଼ ଆସିବ ବୋଲି ଆପଣ କେବେ ଭାବିଥିଲେ? ଯଦି ଭାବିଥିଲେ ତାହେଲେ କମେଣ୍ଟ ବକ୍ସରେ ଏସ୍ ଲେଖି ଜଣାନ୍ତୁ। ଆଉ ଯଦି ନ ଭାବିଥିଲେ ତାହେଲେ ନୋ ଲେଖି ଜଣାନ୍ତୁ। ତାହେଲେ ସିଆ କୁଆଡ଼େ ଗଲେ? ଆପଣମାନେ କ'ଣ ଭାବୁଛନ୍ତି? ସିଆ କୁଆଡ଼େ ଗଲେ? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।